ବିଜେଡି ନେତା କୁନା ତ୍ରିପାଠୀଙ୍କ ଅକାମୀ ଟ୍ରାନ୍ସଫର୍ମର ମନ୍ତବ୍ୟ କଡ଼ା ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ ସମ୍ବେଦନାହୀନତା ଓ ଦାୟିତ୍ୱହୀନତା ପ୍ରକଟ କରିଛନ୍ତି ନେତା। ସେପଟେ ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ବିରୋଧୀ ଦଳ ନେତା। କଟକରେ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ବନ୍ଦ। ବର୍ତ୍ତମାନର କୋଭିଡ୍ ସ୍ଥିତିକୁ ଦେଖି ଆୟୋଜନ ସମ୍ଭବ ନୁହେଁ ବୋଲି ସୂଚନା ଦେଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବୋଇତ ବନ୍ଧଣକୁ ମଧ୍ୟ ମିଳିବ ନାହିଁ ଅନୁମତି। ବଡ଼ ଓଷା ବି ହେବ ନାହିଁ ପାଳନ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ଚକାଚକ ବିଲ୍ଡିଂ କିନ୍ତୁ ଭିତର ଫମ୍ପା। ଡାକ୍ତରଖାନାରେ ନା ଅଛନ୍ତି ବିଶେଷଜ୍ଞ ଡାକ୍ତର, ନା ଅଛି ଅତ୍ୟାଧୁନିକ ଯନ୍ତ୍ରପାତି। 11ଟି ଚିକିତ୍ସାଳୟରେ ଡାକ୍ତର ସଂଖ୍ୟା ଶୂନ। 5 ପଞ୍ଚାୟତବାସୀଙ୍କ ପାଇଁ ଦୁଃଖ ପାଲଟିଛି। ପାଣି ସରୁନି ବ୍ରିଜ୍ ପାଇଁ 7 ବର୍ଷର ଅପେକ୍ଷା। ପାଣିରେ ବୁଡ଼ୁଛି 10,000 ହେକ୍ଟର ଚାଷ ଜମି। ଗଞ୍ଜାମ ରଙ୍ଗେଇଲୁଣ୍ଡା ଅଧାରେ ରହିଛି ବ୍ରିଜ୍ ନିର୍ମାଣ। ତିର୍ତ୍ତୋଲରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ପାଇଁ ନିର୍ବାଚନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ନିର୍ବାଚନ ଭର୍ଚୁଆଲ କ୍ୟାମ୍ପେନିଂ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ଆପତ୍ତିଜନକ ସାମଗ୍ରୀ ଚାଲାଣ ବେଳେ ଉତ୍ତେଜନା। କାର୍ରେ ଚାଲାଣ କରୁଥିବା ଜଣେ ମହିଳା ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼। ଟାଙ୍ଗରପାଲି ଥାନା ହେକଡ ରୋଡ୍ରେ କାର୍କୁ ଜାଳିଦେଲେ କିଛି ଦୁର୍ବୃତ୍ତ। ଆଜି ବିରାଜିବେ ଗଜଲକ୍ଷ୍ମୀ। ଜଗଜ୍ଜନନୀଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। ଏଥର ଆଉ ସୁନା ରୂପ ଅଳଙ୍କାରରେ ସଜେଇ ହେବେନି ଐଶ୍ୱର୍ଯ୍ୟ ଦେବୀ। କୋଭିଡ କଟକଣା ମଧ୍ୟରେ ହେବ ରୀତିନୀତି। ଏବଂ ରାଜ୍ୟରେ ଆରମ୍ଭ ହେଲା ଶୀତ। ସୋନପୁର ଓ ଅନୁଗୁଳରେ 13 ଡିଗ୍ରୀକୁ ଖସିଲା ପାରତ। ଆସନ୍ତା 2-3 ଦିନ ଭିତରେ ରାଜ୍ୟରେ କିଛି ସ୍ଥାନରେ କମିବ ସର୍ବନିମ୍ନ ତାପମାତ୍ରା।